ବର୍ଷା ଜଳ ଅମଳ ପ୍ରକଳ୍ପରେ ନିମ୍ନମାନର କାମ ଅଭିଯୋଗ। ମନ ଇଚ୍ଛା କାମ କରି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। କିଛି ଗୋଡ଼ି ବାଲି ଦେଇ ମାଲେମାଲ ଠିକାଦାର ଯନ୍ତ୍ରୀ ଓ କର୍ମଚାରୀ। ଜଳ ସଞ୍ଚୟ ବଦଳରେ ଟଙ୍କା ସଞ୍ଚୟ ଅଧିକ, ଫଳକ ବଦଳରେ ବ୍ୟାନର ମାରି ସାରିଦେଲେ କାମ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମ୍ୟୁନିସିପାଲିଟିରେ ବିଭିନ୍ନ ସ୍ଥାନରେ ବର୍ଷା ଜଳ ଅମଳ ପାଇଁ ନିର୍ମାଣ ହୋଇଥିବା ପ୍ରକଳ୍ପ ବର୍ଷେ ଦୁଇ ବର୍ଷ ନ ପୂରୁଣୁ ଏହାର ଅବସ୍ଥା କିଭଳି ଆପଣ ଦେଖନ୍ତୁ। କେଉଁଠି ଗୋଡ଼ି ଦେଖାଗଲାଣି ତ ଆଉ କେଉଁଠି ସିମେଣ୍ଟ ଛାଡ଼ିଗଲାଣି। ଗତବର୍ଷ କରୋନା ସମୟରେ ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନାରେ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା, ଯେଉଁଥିରେ 5 ଫୁଟ 8 ଇଞ୍ଚର ଗାତ ସାଙ୍ଗକୁ 6 ନନ୍ଦ ବସିବାର ନିୟମ ଥିଲା। ମାତ୍ର ମନ ଇଚ୍ଛା ଗାତକୁ ପୋତାଯିବା ସହ କେଉଁଥିରେ ମଧ୍ୟ ରଙ୍ଗ ଦିଆଯାଇନଥିବାର ଦେଖିବାକୁ ମିଳିଛି। ଅନେକ ପ୍ରକଳ୍ପ ପାହାଡ଼ି ଜାଗା ଓ ନଜର ଆଢୁଆଳରେ ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଏଇ ଯେଉଁ ସରକାରଙ୍କ ଯେଉଁ ହେଇଛି ମୁକ୍ତା ଯୋଜନାରେ ବର୍ଷା ଜଳ ସଂରକ୍ଷଣ ପାଇଁ ଯେଉଁଟା ଢେଙ୍କାନାଳ ପୌର ସଂସ୍ଥା କରୁଛି, ଏଇଟା ଅତି ନିମ୍ନମାନର କରୁଛି। ଏବଂ ଯେଉଁ ସ୍ପେସିଫିକେସନ୍ ହେବା କଥା, ଯେତିକି ଆପଣଙ୍କ ବ୍ଲାକ୍ ଗ୍ରାନାଇଟ୍ ପଥର ଦେବା କଥା, ଯେତିକି ବଜୁରୀ ଦେବା କଥା, ସେହି ଅନୁସାରେ ଦେଉନାହାନ୍ତି। କେବଳ ଅଳ୍ପ ଟିକିଏ ବଜୁରୀ ଏବଂ ଟିକିଏ ଅଳ୍ପ ଗ୍ରାନାଇଟ୍, ଏ ଯେଉଁ ଗୋଡ଼ି ଆଉ ବାଲି ପକାଇ ଦେଇ ମାଟି ଦେଇକି ମାଟି ପକାଇ ପୋତି ଦେଉଛନ୍ତି। ଏବଂ ଅତ୍ୟନ୍ତ ନିମ୍ନମାନର ହେଉଛି, ଯେଉଁଟା କୌଣସି ଫଳପ୍ରଦ ହେବନି। ଏବଂ ଅନେକ ଜାଗାରେ କିଛି ଆବଶ୍ୟକ ନାହିଁ, ଯେଉଁଠି ପାଣି ରହୁନି ପାଣି ଯାଉନି ସେଭଳିଆ ଜାଗାରେ କରିଛନ୍ତି। ଏବଂ ଏଇ ଗୋଟେ ହରିଲୋଟର ଯୋଜନା ହେଇଛି ଢେଙ୍କାନାଳ ପୌର ସଂସ୍ଥାର। ଢେଙ୍କାନାଳ ସହରରେ ଆମ 13 ନମ୍ବର ୱାର୍ଡ଼ରେ ନୂଆ ପୋଖରୀ ତଳେ 4 କରାଯାଇଛି। ମୁଁ ସେଠି ତା'ର ଫଟୋ ବି ଉଠାଇକି ରଖିଥିଲି ଯେ ଏଗୁଡ଼ା କାହିଁକି କରାଯାଉଛି, ତା'ର ଉଦ୍ଦେଶ୍ୟ କ'ଣ। ତା'ର ମାଟିଗୁଡ଼ା ଯେଉଁଠି ଖୋଳିଛନ୍ତି ସେଠି ମାଟିଗୁଡ଼ା ପୁଣି ସେଇଟା ଘୋଡ଼େଇ ହେଇଯାଉଛି। ଏବଂ ଯେଉଁଟା ସେ ମାନେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁଟା 6 ନନ୍ଦ ପଡ଼ିବା କଥା ସେଠି 4 ନନ୍ଦରେ ସେ କାମ କରିଦେଉଛନ୍ତି। ତା ଗୋଲେଇ ଯେଉଁଟା ହେବା କଥା ସେଇଟା କମ୍ ହେଉଛି। ଯେଉଁଠି ଲମ୍ବା ଆସୁଛି ତା ଭିତରେ ଯେଉଁ ମାଟେରିଆଲ୍ ପଡ଼ିବା କଥା, ଇଟା ଖଣ୍ଡ ଯା ବା ବାଲି ଗୋଡ଼ି ପଡ଼ିବା କଥା, ସେତିକିରେ ସେ ପଡ଼ୁନି। ନିଶ୍ଚିତ ଭାବେ ଏଇଟା ତଦନ୍ତରୁ ହିଁ ଜଣାପଡ଼ିବ ତ ଏଇଟା କେଉଁଠି ଠିକ୍ ହେଇଛି କେଉଁଠି। 400 କରାଯାଇଛି ଆମ ମ୍ୟୁନିସିପାଲିଟିରେ, 400 କରାଯାଇଛି, 400 ତା ଜାଗା ନାହିଁ ଜବରଦସ୍ତ କରିଛନ୍ତି। ଆମେ ଦାବି କରୁଛୁ ତା ତଦନ୍ତ କରାଯାଉ ଏବଂ ଯେଉଁଠି ଠିକ୍ ଭାବରେ ହେଇଛି ତାକୁ ପେମେଣ୍ଟ କରାଯାଉ, ଯେଉଁଠି ହେଇନି ତାକୁ ପେମେଣ୍ଟ ବନ୍ଦ କରାଯାଉ। ଗତ 2 ବର୍ଷରେ ମ୍ୟୁନିସିପାଲିଟିରେ ମୋଟ 23 ୱାର୍ଡ଼ରେ 2,33,23,000 ଟଙ୍କା ବ୍ୟୟ ଅଟକଳରେ 551 ପ୍ରକଳ୍ପ ହୋଇଛି। ଗତବର୍ଷ 230 ପ୍ରକଳ୍ପରେ 1,29,00,000 ଖର୍ଚ୍ଚ ହୋଇଥିବା ବେଳେ ଚଳିତ ବର୍ଷ 312 ପ୍ରକଳ୍ପ ବାବଦକୁ 1,04,23,000 ଟଙ୍କା ଖର୍ଚ୍ଚ ହୋଇସାରିଛି। ମାତ୍ର ଅନେକ ପ୍ରକଳ୍ପ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। କୌଣସି ଗୋଟିଏ ହେଲେ ପ୍ରକଳ୍ପରେ ରଙ୍ଗ ମରାଯାଇନାହିଁ, କାମ ନ କରି ମିଳିମିଶି ଟଙ୍କା ଖାଇଯାଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ତୀବ୍ର ବିରୋଧ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି। ସେପଟେ ପୌରାଧ୍ୟକ୍ଷା କହିଛନ୍ତି ପ୍ରକଳ୍ପ ସ୍ଥଳକୁ ଯାଇ ତଦନ୍ତ କରାଯିବା ସହ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୋଗ ଆସିଛି, ଆମେ ଯିବୁ ସେଠିକି, ଦେଖିବୁ କ'ଣ ମାନେ କାମ ହେଇଛି ନ ହେଇଛି, ଦେଖିଲା ପରେ ନେବୁ। ଲୋକଙ୍କ ସ୍ୱାର୍ଥ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ତାହା ଲୋକଙ୍କ କାମରେ ଆସୁନି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କେବେ ଅଭିଯୋଗର ତଦନ୍ତ ହେବ, କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।